ଯୋଉ କ୍ଲାସ୍ର ଭ୍ୟାଲ୍ୟୁ କ'ଣ ରହିଛି ଟିକେ ଦୀପଦ କହିବେ ସାର୍ ଟିକେ। ଯାହା ହଉ ବହୁତ ସୁନ୍ଦର ସାର୍, ଶିକ୍ଷା କ୍ଷେତ୍ରରେ ବହୁତ ଉତ୍ସାହିତ ଆଗ୍ରହ ନେଇ ଶିଶୁମାନଙ୍କର ଦକ୍ଷତା କିପରି ବୃଦ୍ଧି ପାଇବ ସେ ଉପରେ ସୁନ୍ଦର ଟିକାପାଲରୁ ଆସି ଆମର କନ୍ଧମାଳ ବୌଦ୍ଧ ଅନୁଗୁଳ ପର୍ଯ୍ୟନ୍ତ ସାର୍ ପଳାଇ ଆସିଛନ୍ତି। ଯାହା ହଉ ଶିଶୁମାନେ କିପରି ତାଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଯୋଜନା ପ୍ରସ୍ତୁତ କରିବେ ତା ଉପରେ ଭାବରେ ଆଲୋଚନା କରିଥିବା ସାର୍ଙ୍କୁ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ। ନିହାତି ନିହାତି ସିଷ୍ଟର, ଆଉ ସାର୍ ତ ବହୁତ ସୁନ୍ଦର କଥା କହିଲେ, ଆଉ କ'ଣ ଜାଣିପାରିଲ ଆଜିର? ଜଣେ ଶିକ୍ଷାର୍ଥୀ ସମୟକୁ ଗୁରୁତ୍ୱ ଦେବା ଉଚିତ ଏବଂ ଟେକ୍ସଟ ବୁକ୍ ଫଲୋ କରି ବିନା ଟେକ୍ସଟ ପେପର୍ ଏମ୍ ବି ଡ଼ି ଏସବୁ ବ୍ୟବହାର ନ କରିବା। ଭେରି ଗୁଡ଼, ସିଟ୍ ଡାଉନ୍।